ପାଖେଇ ଆସିଲା ପିଏମ୍ ଆବାସ ଯୋଜନା ପଞ୍ଜୀକରଣ ଶେଷ ତାରିଖ, ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ସୂଚନା ଅନୁଯାୟୀ, ନିଜର ଘର କରିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଅନେକ ଲୋକଙ୍କ ପାଖରେ ଘର ନିର୍ମାଣ କରିବା ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏପରି ପରିସ୍ଥିତିରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାହାଯ୍ୟ ଉତ୍ସ ପାଲଟିଥାଏ। ଏହି ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ପାଇଁ ଉପଲବ୍ଧ ଏବଂ ପରିବାରଗୁଡ଼ିକୁ ସୁଲଭ ଗୃହ ପ୍ରଦାନ କରେ। ତଥାପି, ଏହି ଯୋଜନା ପାଇଁ ଆବେଦନର ଶେଷ ତାରିଖ ସୀମିତ, ତେଣୁ ଆଗ୍ରହୀ ବ୍ୟକ୍ତିମାନଙ୍କ ପାଇଁ ତୁରନ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସରଳ, କିନ୍ତୁ ସଠିକ୍ ଡକ୍ୟୁମେଣ୍ଟେସନ୍ ଜାଣିବା ଏବଂ ଆପଣ ଯୋଗ୍ୟ କି ନାହିଁ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯୋଜନା ପାଇଁ କିପରି ପଞ୍ଜୀକରଣ କରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ 45 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହାଁନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତନ ହୁଏ। ତଥାପି, ପୋର୍ଟାଲ କିମ୍ବା ସିଏସସି ପରିଦର୍ଶନ କରି ଏବଂ ସ୍ଥିତି ଟ୍ରାକ୍ କରି ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ସମୟସୀମା ବୃଦ୍ଧି ହେବାର ରିପୋର୍ଟ ଆସିଥିଲା, ତଥାପି ବିଳମ୍ବ କରିବା ଲାଭଦାୟକ, ନଚେତ୍ ଆପଣଙ୍କ ହାତରୁ ଏକ ଭଲ ସୁଯୋଗ ଖସି ଯାଇପାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରୁଥିବା ଆବେଦନକାରୀଙ୍କ ପରିବାର ପାଖରେ ଭାରତରେ କୌଣସି ସ୍ଥାନରେ ଘର ନଥିବ। ଆୟ ଉପରେ ଆଧାର କରି ଯୋଗ୍ୟତା ନିର୍ଣ୍ଣୟ କରାଯାଏ। ସହରାଞ୍ଚଳରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି, ଏମ୍ଆଇଜି ଆୟ ବ୍ୟାଣ୍ଡ ଏବଂ ଗ୍ରାମାଞ୍ଚଳରେ ଏସ୍ଇସିସିକୁ ପ୍ରାଥମିକତା ଥାଏ। ସମାନ ପରିବାର ପୂର୍ବରୁ କୌଣସି ସରକାରୀ ବାସଗୃହ ଲାଭରୁ ଉପକୃତ ହୋଇନଥିବା ଆବଶ୍ୟକ। ଗ୍ରାମାଞ୍ଚଳରେ କଚ୍ଚା କିମ୍ବା ଛୋଟ ଘରେ ରହୁଥିବା ଲୋକଙ୍କୁ ପ୍ରାଥମିକତା ଦିଆଯାଏ। ଆବଶ୍ୟକୀୟ ଡକ୍ୟୁମେଣ୍ଟରେ ଆଧାର ଏବଂ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆୟ ପ୍ରମାଣପତ୍ର, ପରିଚୟ ଏବଂ ଠିକଣା ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳରେ ଏମ୍ଜିଏନ୍ଆର୍ଜିଏ ଜବ୍ କାର୍ଡ଼ କିମ୍ବା ଏସ୍ବିଏମ୍ ନମ୍ବର ଭଳି ବିବରଣୀ ମଧ୍ୟ ଅନୁରୋଧ କରାଯାଇପାରେ।